ସେଇଟା ପୁଣି ସେଲିବ୍ରିଟିଙ୍କୁ ତାଙ୍କରି ଡ୍ରଇଂଟା କରୁଛି। ଆକ୍ଚୁଆଲି ମୋ ମାଣ୍ଡୁ ପଳେଇଛି ତ। ସହେ ଗାଇଜ୍ ନମସ୍କାର ନମସ୍କୃତ୍ୟମ୍ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋର ଏଇଟା ହେଉଛି ସେକେଣ୍ଡ ଲଙ୍ଗ୍ ଭିଡ଼ିଓ। ଫାର୍ଷ୍ଟ ଲଙ୍ଗ୍ ଭିଡ଼ିଓରେ ମୁଁ ଗୋଟେ କମିଶନ ଡ୍ରଇଂଟା ଅପଲୋଡ଼ କରିଥିଲି। ତ ଏଇ ଭିଡ଼ିଓରେ ଆହୁରି ଅଧିକା କ୍ରେଜି ହେବା ପାଇଁ ଯାଉଛି, ଯେଉଁଟାକି ହେଉଛି ଏଇଥିରେ ମୁଁ ଗୋଟେ ଡ୍ରଇଂ ଗିଫ୍ଟ କରିବି, ସେଇଟା ପୁଣି ସେଲିବ୍ରିଟିଙ୍କୁ। ତ ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କାହାକୁ କ'ଣ ଗିଫ୍ଟ କରୁଛି ଆଜି ନୁହେଁ 4-5 ଦିନ ପରେ ଗିଫ୍ଟ କରିବି। ସେଥିପାଇଁ ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଡ୍ରଇଂର ପ୍ରୋସେସଟା ପୁରା ଆପଣଙ୍କ ସହ ସେୟାର କରିବି। ତ ମୁଁ ଆଜି ଆସିକି ଛାତରେ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ ନା ପାଗଟା ପୁରା ମସ୍ତ ଅଛି, ଆମେ ବି ହିରୋ ଲାଗୁଛେ ଆଉ। ତ ଚାଲନ୍ତୁ ତାପରେ କଣ୍ଟିନ୍ୟୁ କରିବା ଡ୍ରଇଂଟା। ଆଉଟଲାଇନ୍ଟା ରେଡ଼ି କରିଦେଇଛି, ତାପରେ ଏବେ ଡ୍ରଇଂ ଷ୍ଟାର୍ଟ କରିବି। ଏବେ ପୁରା କାଳୀ ପୂଜା ମାହୋଲ, ସେଥିପାଇଁ ପୁରା ଚାରିଆଡ଼େ ବାଣ ଫାଣ ଫୁଟୁଛି ରାତି ହେଲା ବେଳକୁ। ଆଉ ଆମର ଏଇଠି ଖନ୍ତାପଡ଼ାରେ ପୁରା ମସ୍ତ ହୁଏ କାଳୀ ପୂଜାଟା। ସେଥିପାଇଁ ଆମର ଏଇଠି ଚୁନି ଫୁନି ଲାଗିଛି, ଦେଖନ୍ତୁ ଦେଖାଉଛି ଆପଣଙ୍କୁ। ଚୁନି ଫୁନି ପୁରା ଲାଗିଯାଇଛି ଆମ ଘର ଆଗରେ। ଆଗଟା ଦେଖେଇ ଦେଉଛି, ଆଗଟା ଦେଖନ୍ତୁ। ଏଇଟା ରହିଲା ଆଉଟଲାଇନ୍। ଲାଇଟ୍ ଜଳିକି ଦେଖାଉଛି, ଟିକେ ଖାଲି ୱେଟ୍। ବାସ୍ ଏଇଟା ରହିଲା ଆଉଟଲାଇନ୍। ଏଇଟା ଡ୍ରଇଂଟେ କରୁଛୁ। ଭୂମିକା ଦିଦି ଆସିଛନ୍ତି ଆମର ମହୋତ୍ସବର, ଜାଣିଛୁ କି ନାହିଁ? ହଁ ଜାଣିଛି ତ। ଆଉ ସେ ତାଙ୍କରି ଡ୍ରଇଂଟା କରୁଛୁ। ଏତିକି ଫଟୋ ବାଛି ଦେଖେ, ଏତିକି ରହିଲା ଟିକେ, ଏତିକି ଫଟୋ ସବୁ ବାଛିଛି। ତା ଭିତରେ ଏଇ ଫଟୋଟା ମୋତେ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ହଁ ସେଇଟା ବଢ଼ିଆ ଦେଖାଯାଉଛି। ଏଇଟା କରିବା ତ ହଁ ଫାଇନାଲ୍। କେତେ ତାରିଖରେ ଆସୁଛନ୍ତି? 26 ତାରିଖ ନା କ'ଣ? 26 ତାରିଖ ଆସୁଛନ୍ତି। ଭଲ ଲାଗିବ ନା? ଆଉ ତାହେଲେ ଏଇଟା କଣ୍ଟିନ୍ୟୁ କରିବା ଆଉ। ମା କହିଦେଲା ଏଥର ରେଡ଼ି ତ କଣ୍ଟିନ୍ୟୁ କରିବା ପାଇଁ। କାଳୀ ପୂଜାରେ ବ୍ଲଗ୍ ହଉଛୁ, କାଳୀ ଠାକୁରଙ୍କୁ ଦେଖତେ ଯିବା। ପୁରାଟା ପୁରା ଖତରନାକ ଷ୍ଟାଇଲରେ ସଜା ହେଇଛି। ମସୁରୀ ଚାଲ ମଶା ଲାଗିବେ, ମଶା କାମୁଡ଼ି ହେଇନି। କିନ୍ତୁ ପୁରା ମସ୍ତ ହେଇଛି ମାତ୍ର। ଏଇ ଦେଖନ୍ତୁ ରାତିରେ ପୁରା ଚୁନି ଲାଗିଥିଲା, ଚୁନିଟା କେମିତି ମସ୍ତ ଲାଗୁ। ସକାଳୁ ଦେଖେଇଥିଲି ଚୁଲି, ରାତି ହେଇଗଲାଣି ପୁରା ମସ୍ତ ଜଳୁଛୁ, ପୁରା ମସ୍ତ ଲୁକ୍ ହେଇଛି। सो गाइज पूरा 4-5 दिन समय लगला, किंतु फाइनाली 2टा ड्रॉइंग कंप्लीट होगला। हाँ मु फास्ट गुटे ड्रॉइंग बनवाई चाहूँगी, जोटा कि भूमिका दीदींकर। तापर मुझे शुणा पाइली आम महोत्सव को पुणी अनुभव भाई भी आसुँच। मुझे अनुभव भाई आसने तो निहाती गोटे ड्रॉइंग हम ना। तो जहाँ पूरा 4-5 दिन समय लागू पचे फाइनाली मुझे कंप्लीट कर रही। तो फाइनाली कंप्लीट होगला। मुझे भाभी नी 2टा ड्रॉइंग कंप्लीट हम। तो ड्रॉइंग आउटपुट रिजल्ट देखा चाहते कि तो टिके वेट करूँ। এই দেখন্তু এইটা হচ্ছে অনুভব ভাইଙ୍କର ড্রইংটা, আর এটা হচ্ছে ভূমিকা দিদিଙ୍କର ড্রইংটা। কেমতি লাগুছে আপন কমেন্টস রে কুহতু। দুইটা কো ফার্স্ট ফ্রেম করিবি, ফ্রেম করিকি র‍্যাপ করিকি তারপর গিফট করিবি। গোটে গিফট র‍্যাপ রে র‍্যাপ করিকি গিফট করিবি। তো ভাবুছি কি তাকে বহুত জ্যাদা পছন্দ আসিব। তো ভিডিওর রিঅ্যাকশনটা দেখিয়া পাই পুরা লাস্ট যাই রহন্তু ভিডিওরে। কেন হইছে হার্ড হইছে না? पूरा हार्ड ହେଇଛି ନା? ଏବେ ପେପରଟା ୱିକ୍, ହାର୍ଡ ନୁହେଁ, ଖତରନାକ ହେଇଛି କି ନାଇଁ କହ? ଖତରନାକ ଏଇଟା ପୁରା ଭଲ ଲାଗିବ ନା? ପୁରା ଖତରନାକ। ଡିଟେଲିଂଟା ମୋତେ ବହୁତ ଟାଇମ୍ ଲାଗିଲା। ଏଇ ଯୋଉ ଜୁଏଲାରୀ ଡିଟେଲିଂ ନା ବହୁତ ଟାଇମ୍ ଲାଗିଗଲା। ଏଇଟା କିନ୍ତୁ ଅନୁଭବ ଭଲ ଲାଗିବ ନା? ଆଉ କିଛି କହିପାରିବିନି। ଷ୍ଟେଜ ଉପରେ ରିଆକ୍ସନଟା କେତେ ରହିବ? ଖତରନାକ ରହିବ ନା? ଦେଖିବ ଆଉ। ଡିଟେଲିଂ ବଢିଆ ହେଇଛି। ତାପରେ ବହୁତ ଟାଇମ୍ ଲାଗିଲା, ତଥାପି ପୁରା ଏକୁରେଟ୍ ଜାଗାରେ ଥିଲା, ସେଇଟା ବନେଇବା ପାଇଁ ଚେଷ୍ଟା କରିଛି। ଏତେ ବି ଏକୁରେଟ୍ ହେଇନି, କାରଣ ଆହୁରି ଟାଇମ୍ ଦେଇଥିଲା ଆହୁରି ହେଇଥାନ୍ତା। ଆଉ ଲାଇନ୍ ମୁଁ ଦେଖୁଥିଲି ଏଇଟା, ହଁ ଦେଖେ କେରା ହବ ଦେବା ପୁରା ଡିଟୋ ଦେଇଛି, ପୁରା ଡିଟୋ। ମାଇ ଦେଖି କାଲି 2ଟା ଫ୍ରେମ୍ କରିକି ଆଣିଛି। 2ଟା ଡ୍ରଇଂ କମ୍ପ୍ଲିଟ୍ ହେଇଗଲା ଯେ ମୁଁ ଫ୍ରେମ୍ କରିକି ଆସିଛି। କେମିତି ଲାଗୁଛି ଦେଖ, ଭଲ ଲାଗୁଛି ନା ନାଇଁ? ବଢ଼ିଆ ଦେଖାଯାଉଛି। ଏବାଟେ ଲାଇଟ୍କୁ ଲାଇଟ୍ ଦେଖାଉନି, ଦେଖାଉଛି ନା? ଫ୍ରେମ୍ରେ ଭଲ ଦେଖାଉଛି ନା? ଆଜି ରାତିରେ ଦେଲେ ଭଲ ଲାଗିବ ନା ନାଇଁ କହ ତୁ? ବଢ଼ିଆ ଦେଖାଯିବ। ଫାଷ୍ଟ ଭ୍ୟୁ ତୁଇ ହେଲା,
ଭୂମିକା ମ୍ୟାମ୍, ଅନୁଭବ ସାର୍, ବଢ଼ିଆ ଦେଖାଯିବ। ସ୍କେଚ୍ ଦିଟା ବହୁତ କଷ୍ଟ ହେଲା। ଫ୍ରେମ୍ ମିଳୁନଥିଲା, ଦିଟା ଦୋକାନ ଖୋଲିଲା ପରେ ଫ୍ରେମ୍ କରିଛି। ଭଲ ନା? ହଁ ଭଲ ଦେଖାଯିବ। ଦେଖିତେ ଯିବୁ ନା ଖାଅ, ମୁଁ ଗିଫ୍ଟ କଲାବେଳେ ଦେଖିତେ ଯିବୁ ନା ଖାଅ। ହଉ କ୍ୟାମେରା କର ଏଇଠି ଯିବୁ ନା ଖାଅ। ହଁ ମତ ହଁ ମାଆକୁ କ୍ୟାମେରା ଲୁକ୍ ଜଣା ନାହିଁ, ସେ ଡାଇରେକ୍ଟ ଆଡ଼କୁ ଅନଉଛି ସାଡ଼କୁ ଅନଉଛି, କ୍ୟାମେରା ଏଠି ବି ଜଣା ନାହିଁ। ହଁ ମୁଁ ଜିମି ଦେଖିତେ, ମୋ ଛୁଆ ଗିଫ୍ଟ କରିବ, ମୁଁ ଯିବିନି ନା ଦେଖିତେ। ମା ମିଛ କଥା କହୁଛୁ, ମୋ ଭଉଣୀର ପରୀକ୍ଷା ଅଛି ତ, ତାକୁ ଯାଇପାରିବ କି ନାହିଁ ସେଟା ଏବେ କହିଦଉଛି, ଦେଖିବା ରାତି କଣ ହଉଛି ଆଉ। ମା ତୁ ଯିବୁ ନା? ନା ମୁଁ ପୁରା ଭିଡ ବହୁତ ଯାଇପାରିବିନି। ପ୍ରବଳ ଭିଡ଼ ଆଜି ଅନୁଭବ ଭାଇଙ୍କ, ପ୍ରବଳ ଭିଡ଼। ଆଣ୍ଡ ଲଙ୍ଗ ଡିଷ୍ଟାନ୍ସ ଅଛି ନା, ଆଉ ଚାଲି କେତେ ବାଟ ଯାଇପାରିବନି, ସେଥିପାଇଁ ମୁଁ ତାକୁ ଆଉ ନେଇକି ଯାଉନି। ତତେ ମୁଁ ଭିଡ଼ିଓ ଦେଖେଇଦେବି, ଖୁସି ତ? ହଁ ହଁ ହଉ ଚାଲ ଯିବା। ଆগে ଭିଡିଓ କରିକି ଦେଖେଇବି। ओके ओके भाई साहब पूरा खतरनाक वीडियो आमे जिबा एबे गिफ्ट करिया पे वीडियोटा चेक करछन तो पूरा खतरनाक वीडियो अनुभव भाई को भाई रेडी तो रेडी रेडी चलो चलो दबा पब्लिक पर पहुंच बजे ना नहीं को आउटटा टिके देखंतु संघर्ष खाली जारी अछि पहुंचवा दरकार आ भाई रेडी था गिफ्ट करिया भाई एबे अनुभव भाई असना पूरा बैक साइड रे हमें वीडियो कैसे बोला भाई एबे अनुभव भाई असना बैक स्टेज रे हमें तीन जण मते कहछन नहीं वेट करिया पे आ टिके समय पर असले गिफ्ट करबो किछ साउंड सुगर होतो 1 2 3 केम केला हबो आज हमारे लिखी ना रे आपण या पर अनुरोध କରିବା ପାଇଁ ଚାହିଁବି ଶ୍ରୀ ଜିତୁ ମଙ୍ଗରାଜ ଭାଇଙ୍କୁ ମଙ୍ଗରାଜ ଭାଇ ଟିକେ ଆଗକୁ ଆସିବେ ତାଙ୍କୁ ଏ ମଞ୍ଚରେ ଆମେ ସମ୍ବର୍ଦ୍ଧନା ବାଢିବୁ ଜିତୁ ଭାଇ ପ୍ଲିଜ ଆସନ୍ତୁ ଅନୁଭବ ଭାଇଙ୍କର ଏକ ସୁନ୍ଦର ପୋର୍ଟ୍ରେଟ୍ ଆମର ଖନ୍ତପଡ଼ାର ବନ୍ଧୁ ଜଣେ କରି ଆଣିଛନ୍ତି ଟିକେ ଜୋରଦାର ତାଳି ବାଜିବା ଦରକାର ୟାର କମ ଆପଣ ନାଇଁ ମୁଁ देखिए जानी पार्छ एक्चुअली से आपन को क्लोन बने पे चेष्टा करथि कि सेथरे भी आपन बहुत अधिक हैंडसम देखाउ छै अच्छा भांगी देवा लागले ना आपन ऑलरेडी अछथि से जहां चेष्टा कर अब नजर ना लागियो बोली निज हस्ताक्षर दे दिछथि चमत्कार यार पोर्ट्रेट पाई ओडे जोरदार ताली बजावा लगा कम ऑन ना बहुत ब्यूटीफुल वर्तमान जितु भाई को हमें समर्पित करिवु अनुरोध करबा चाहिए भी आ टू कोन अप्रिशिएशन शुभम आपण को रिक्वेस्ट कर रहे हैं जितु भाई प्लीज भाई गुटे लाड़ी गुटे पाखापाखि लाड़ी पूरा क्रेज ए अलग प्रकार क्या लगे एक्चुअली मो मांटू पळे तो ड्राइंग गिफ्ट करी क्या लगे सेटा को हां बढ़िया लागला लगे भाई तेला ठेला जरंग हला खाली देई देला खुशी तो कथा स्ट्रगल परे देले देखे बहुत खुशी लागिला आ जतळे मो कहू नै कि से देखिले ड्राइंग का पूरा क्रेजी लागिला ओ माय गॉड चलो हेबे सब तो सइला घर को जीवा हेबे आज लास्ट ना वर्षा तो आसलानी आ ड्राइंग रही गला बड़ भौणी माने पसंद गुट्टा रही गला दे हेलानी भूमिका दीदी की फ्रेंड्स माने देखा आइजन आगु बस हमरी ब्लॉग तिला बंद कर दी आमे भी ब्लॉग सेटा होची भूमिका दीदी इंस्टा रे ताका आईडी रे बस एटा मेंशन हो लास्ट सरी गला पे आ देखियो केबे आसी काली पाखु तो बात्या अछि बात्या जदी आसी हेला तो देखियो नहले नाही नहले पुणी हमें आसीबो पुणी अरे बस पड़िया आम पाई पड़िया खोला आमे लोकल आम पाई पड़िया खोला बात्या हो रहो बाय बाय